ବର୍ତ୍ତମାନ ଓଡ଼ିଶାର ମୁଖ୍ୟମନ୍ତ୍ରୀ କିଏ? ଉତ୍ତର ଶ୍ରୀ ମୋହନ ଚରଣ ମାଝୀ। ପରବର୍ତ୍ତୀ ପ୍ରଶ୍ନ। ବର୍ତ୍ତମାନ ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ କିଏ? ଉତ୍ତର ଶ୍ରୀ କନକ ବର୍ଦ୍ଧନ ସିଂ ଦେଓ। ପରବର୍ତ୍ତୀ ପ୍ରଶ୍ନ। ବର୍ତ୍ତମାନ ଓଡ଼ିଶାର ଦ୍ୱିତୀୟ ଉପମୁଖ୍ୟମନ୍ତ୍ରୀ କିଏ? ଉତ୍ତର ଶ୍ରୀମତୀ ପ୍ରଭାତୀ ପରିଡ଼ା। ପରବର୍ତ୍ତୀ ପ୍ରଶ୍ନ। ବର୍ତ୍ତମାନ ଓଡ଼ିଶାର ରାଜ୍ୟପାଳ କିଏ? ଉତ୍ତର ଡକ୍ଟର ହରିବାବୁ କାମ୍ଭମପତି। ପରବର୍ତ୍ତୀ ପ୍ରଶ୍ନ। ବର୍ତ୍ତମାନ ଓଡ଼ିଶାର ଉଚ୍ଚ ନ୍ୟାୟାଳୟର ମୁଖ୍ୟ ବିଚାରପତି କିଏ? ଉତ୍ତର ଜଷ୍ଟିସ ଚକ୍ରଧାରୀ ଶରଣ ସିଂ। ପରବର୍ତ୍ତୀ ପ୍ରଶ୍ନ। ବର୍ତ୍ତମାନ ଓଡ଼ିଶାର ମୁଖ୍ୟ ଶାସନ ସଚିବ କିଏ? ଉତ୍ତର ଶ୍ରୀ ମନୋଜ ଆହୁଜା। ପରବର୍ତ୍ତୀ ପ୍ରଶ୍ନ। ବର୍ତ୍ତମାନ ଓଡ଼ିଶାର ବିଧାନସଭାର ବାଚସ୍ପତି କିଏ? ଉତ୍ତର ଶ୍ରୀମତୀ ସୁରମା ପାଢ଼ୀ। ପରବର୍ତ୍ତୀ ପ୍ରଶ୍ନ। ବର୍ତ୍ତମାନ ଓଡ଼ିଶା ବିଧାନସଭାର ଉପବାଚସ୍ପତି କିଏ? ଉତ୍ତର ଶ୍ରୀ ଭବାନୀ ଶଙ୍କର ଭୋଇ। ପରବର୍ତ୍ତୀ ପ୍ରଶ୍ନ। ବର୍ତ୍ତମାନ ଓଡ଼ିଶାର ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ କିଏ? ଉତ୍ତର ଶ୍ରୀ ନିତ୍ୟାନନ୍ଦ ଗଣ୍ଡ। ପରବର୍ତ୍ତୀ ପ୍ରଶ୍ନ। ବର୍ତ୍ତମାନ ଓଡ଼ିଶାର ଉଚ୍ଚଶିକ୍ଷା ମନ୍ତ୍ରୀ କିଏ? ଉତ୍ତର ଶ୍ରୀ ସୂର୍ଯ୍ୟବଂଶୀ ସୁରଜ। ପରବର୍ତ୍ତୀ ପ୍ରଶ୍ନ। ବର୍ତ୍ତମାନ ଓଡ଼ିଶାର କୃଷି ମନ୍ତ୍ରୀ କିଏ? ଉତ୍ତର ଶ୍ରୀ କନକ ବର୍ଦ୍ଧନ ସିଂ ଦେଓ। ପରବର୍ତ୍ତୀ ପ୍ରଶ୍ନ। ବର୍ତ୍ତମାନ ଓଡ଼ିଶାର ମହିଳା ଓ ଶିଶୁ କଲ୍ୟାଣ ମନ୍ତ୍ରୀ କିଏ? ଉତ୍ତର ଶ୍ରୀମତୀ ପ୍ରଭାତୀ ପରିଡ଼ା। ପରବର୍ତ୍ତୀ ପ୍ରଶ୍ନ। ବର୍ତ୍ତମାନ ଓଡ଼ିଶାର ଖାଦ୍ୟ ଯୋଗାଣ ମନ୍ତ୍ରୀ କିଏ? ଉତ୍ତର ଶ୍ରୀ କୃଷ୍ଣ ଚନ୍ଦ୍ର ପାତ୍ର। ପରବର୍ତ୍ତୀ ପ୍ରଶ୍ନ। ବର୍ତ୍ତମାନ ଓଡ଼ିଶାର ରାଜ୍ୟପାଳ କିଏ? ଉତ୍ତର ଡକ୍ଟର ହରିବାବୁ କାମ୍ଭମପତି। ପରବର୍ତ୍ତୀ ପ୍ରଶ୍ନ। ବର୍ତ୍ତମାନ ଭାରତର ରାଷ୍ଟ୍ରପତି କିଏ? ଉତ୍ତର ଶ୍ରୀମତୀ ଦ୍ରୌପଦୀ ମୁର୍ମୁ। ପରବର୍ତ୍ତୀ ପ୍ରଶ୍ନ। ବର୍ତ୍ତମାନ ଭାରତର ଉପରାଷ୍ଟ୍ରପତି କିଏ? ଉତ୍ତର ଶ୍ରୀ ଜଗଦୀପ ଧନଖଡ଼। ପରବର୍ତ୍ତୀ ପ୍ରଶ୍ନ। ବର୍ତ୍ତମାନ ଭାରତର ପ୍ରଧାନମନ୍ତ୍ରୀ କିଏ? ଉତ୍ତର ଶ୍ରୀ ନରେନ୍ଦ୍ର ମୋଦି। ପରବର୍ତ୍ତୀ ପ୍ରଶ୍ନ। ବର୍ତ୍ତମାନ ଭାରତର ସର୍ବୋଚ୍ଚ ନ୍ୟାୟାଳୟର ମୁଖ୍ୟ ବିଚାରପତି କିଏ? ଉତ୍ତର ଜଷ୍ଟିସ ସଞ୍ଜୀବ ଖାନ୍ନା।